ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟଭୂତି ଧ୍ରୁବା ନୀତିର୍ମତିର୍ମମ। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ବିଗତ ଆଧ୍ୟାତ୍ମିକ ଚିକିତ୍ସା ସଂଘ ଆଲୋଚନାରେ ମୁଁ ମନେ ପକାଇ ଦେଇଥିଲି ଧ୍ୟାନ କରିବାର ସମୟ। ଯା ନିଶା ସର୍ବଭୂତାନି ତସ୍ୟାଂ ଜାଗ୍ରତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। ଯେଉଁ ସମୟରେ ଜଗତର ଜୀବଜନ୍ତୁ, ପ୍ରାଣୀ ଜଗତ ବିଶ୍ରାମ ନିଅନ୍ତି, ତାହାକୁ ଆମେ ରାତି କହେ, ନିଶା କହେ। ସେତେବେଳେ ପରିବେଶ ସମ୍ପୂର୍ଣ୍ଣ ନିଶ୍ଚଳ ଥାଏ। ସେ ରାତ୍ରି, ସେଇ ନିଶ୍ଚଳ ରାତ୍ରି ସମୟରେ ଈଶ୍ୱରଙ୍କୁ ଧ୍ୟାନ କରାଯାଏ। ତ ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନରେ ଆମର ରୋଗୀ ବନ୍ଧୁମାନଙ୍କୁ, କିଡ଼ନୀ ଏବଂ କ୍ୟାନ୍ସର ରୋଗୀମାନଙ୍କୁ ଧ୍ୟାନ କରିବା ପାଇଁ ପରାମର୍ଶ ଦିଆଯାଏ। ନିଶ୍ଚଳ ମନରେ, ମନ କେତେବେଳେ କିଭଳି ପରିସ୍ଥିତିରେ ନିଶ୍ଚଳ ରହିବ? ଯଦି ଆମେ ଘରେ ଜାଗା ଅନୁସାରେ ମନ ନିଶ୍ଚଳ ହେଇପାରେ ବା ଚଳଚଞ୍ଚଳ ହେଇପାରେ। ଯଦି ଛୋଟ କଥା କହିବା, ଦେଖନ୍ତୁ, ଘରେ ଗୋଟେ ଅନ୍ୟ ସାଧାରଣ ଲୋକ କଥା କହିବା, ଘରେ ଯେତେବେଳେ ଜଣେ ଅଛନ୍ତି, ମନଟା ସ୍ଥିର, କିଛି ପରିମାଣରେ ସ୍ଥିର ଥାଏ। କିନ୍ତୁ ଯଦି ପାଖରେ କେଉଁ ମେଳା ମହୋତ୍ସବରେ ମାଇକ୍ ବାଜିଲା, ବାଜା ବାଜିଲା, ମନଟା ଅତି ଚଳଚଞ୍ଚଳ ହୁଏ। ତାହେଲେ ଛୋଟିଆ ଘଟଣାରୁ ଆମେ ଦେଖୁଛେ, ପରିବେଶ ବି ମନକୁ ଚଳଚଞ୍ଚଳ ବା ବିଚଳିତ ରଖେ। ତେଣୁ ଧ୍ୟାନ କରିବା ପାଇଁ ନିଶ୍ଚଳ ମନ ଦରକାର, ନିର୍ଜନ ସ୍ଥାନ ବି ଦରକାର। ଆମେ ଯଦି ନିର୍ଜନ ସ୍ଥାନରେ ଧ୍ୟାନ କରିବା ନିଶବ୍ଦ ସମୟରେ, ତାହେଲେ ଆମେ ପରମାତ୍ମିକ ଯୋଗ ହେଉଛୁ, ପରମାତ୍ମିକ ଯୋଗ କରିପାରିବା। ଏଣୁ ସତ୍ ଅନୁଷ୍ଠାନ ଏବଂ ଯମ ମନ୍ଦିର। ଯମ ମନ୍ଦିର କହିଲେ ପ୍ରତ୍ୟେକ ଗ୍ରାମରେ ପ୍ରାୟ ଶ୍ମଶାନ ଘାଟ ଅଛି। ଏହାକୁ ଯମ ମନ୍ଦିର କୁହାଯାଏ, କାରଣ ଯମପୁର ଯିବାକୁ ହେଲେ ସେଇଟା ଆମର ମାର୍ଗ। ତେଣୁ ସେଇ ଶ୍ମଶାନ ଭୂଇଁ, ଗାଁ ମାନଙ୍କରେ, ମୁଁ ସହର ଜାଗା କଥା କହୁନାହିଁ, ଗାଁ ମାନଙ୍କରେ ଯେଉଁ ଶ୍ମଶାନ ଜାଗା ଅଛି, ମଶାଣି ପଦା ଅଛି, ସେଥିରେ ଲୋକମାନଙ୍କର ଗତାଗତ ପ୍ରାୟ ନଥାଏ। ତେଣୁ ଶ୍ମଶାନ ଭୂଇଁରେ, ଶ୍ମଶାନର ପୂର୍ବ ପଟରେ ଅତ୍ୟନ୍ତ ଶୁଦ୍ଧ ଜାଗା ଭାବିକି 10-20 ମିଟର ଛାଡ଼ିକି ପଶ୍ଚିମ ମୁଖା ବସିବା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଅଧଘଣ୍ଟେ, ଏହା ସବୁଠୁ ନିଶ୍ଚଳ ମନ, ନିଶବ୍ଦ ସମୟ ଏବଂ ନିର୍ଜନ ସ୍ଥାନ ପରିବେଶ ଆମକୁ ମିଳିବ। ସେହି ସ୍ଥାନରେ ବସିକରି ପ୍ରଣାମ, ଭଗବାନଙ୍କୁ ପ୍ରଣାମ ନିବେଦନ କରିକି, ଆଖି ମୁଦ୍ରିତ କରି ନିଜର ଇଷ୍ଟ ରୂପରେ ପରମାତ୍ମାଙ୍କର ରୂପକୁ ଅନ୍ତର୍ଦର୍ଶନ କରାଯାଏ। ତଦ୍ୱାରା ଆମେ ଯେଟା ବି କହେ, କପାଳ ଲିଖନ କେ କରିବ ଆନ, what is ବ୍ଲୋଟେଡ୍ can not be, what is ଲୋଟେଡ୍ can not be ବ୍ଲୋଟେଡ୍। ନା, ଏଇ ଧାରାରେ ଯଦି ଆମେ ଧ୍ୟାନ କରିବୁ, what is loaded, everything will be bloated। ଯେଉଁଟାକି ଆମର ସାଦା ସିଧା କୁହା ହୁଏ, ସୁଦାମା, ଭକ୍ତ ସୁଦାମା ଯେତେବେଳେ ନିଜ ଘରେ ମୋର ବନ୍ଧୁ କୃଷ୍ଣ, ମୋର ସବୁ କିଛି, ମୋର କିଛି ଅସୁବିଧା ନାହିଁ, ଏ ଗୋଟେ ଅହଙ୍କାର ଥିଲା। ଭଗବାନଙ୍କ ସହିତ ପ୍ରକୃତିରେ ସେ ମିଶି ପାରୁନଥିଲେ। ଯେତେବେଳେ ସ୍ତ୍ରୀଙ୍କର ପରାମର୍ଶରେ ଦ୍ୱାରିକା ଗଲେ, ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ମିଶିଲେ, ସେତେବେଳେ ତାଙ୍କଟା ଚେଞ୍ଜ ହେଇଗଲା, ବଦଳିଗଲା। ଆପଣଙ୍କର କୁବଜି କଥା ଆସନ୍ତୁ। ଭଗବାନଙ୍କ ସହିତ ମିଶିବା ପରେ, ପରମାତ୍ମିକ ଯୋଗ ହେବା ପରେ ତାଙ୍କ ପିଠିର ଟ୍ୟୁମରଟା ଚାଲିଗଲା। ଯଦି ଏଇଭଳି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଯଦି କଥା କୁହାଯିବ, ଏଠି ଅଛି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଅଛି, ଦେଖିବାକୁ ପାଉଥିବେ। ଏଇ ଯେଉଁ ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଅକଳ୍ପନୀୟ ଶ୍ରୀ ଜଗନ୍ନାଥ ଯଦି ଆମେ ଅଧ୍ୟୟନ କରିବା, ସେଥିରେ କେତେ କେତେ ଭକ୍ତ, ଆଜିକାର ବହୁତ ପୁରାତନ କଥା ମୁଁ କହୁନି, କେତେ କେତେ ଭକ୍ତ ଅସମ୍ଭବ ସମସ୍ୟାରୁ, ଯେଉଁ ସମସ୍ୟାକୁ ଅତିକ୍ରମ କରିବା ସମ୍ଭବ ନୁହେଁ, ଅଲଙ୍ଘନୀୟ ସମସ୍ୟାରୁ ମୁକ୍ତି ଲାଭ କରିଛନ୍ତି କହିଲେ ରାତି ବିତିଯିବ। ତେଣୁ ପରମାତ୍ମିକ ଯୋଗଯୁକ୍ତ ହେଇଗଲେ ଆମର କିଡ଼ନୀ କ୍ୟାନ୍ସର ଭଳି, କିଡ଼ନୀ କ୍ୟାନ୍ସର ଭଳି ମହାକାଳ ମୃତ୍ୟୁରୁ ଆମେ ଉଦ୍ଧାର ପାଉ। ଏଣୁ ବନ୍ଧୁଗଣ, ଆମେ ଏଇ ଧାରାରେ ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନରେ ପରମାତ୍ମିକ ଯୋଗ କରିବା। ଆମର ଅନେକ ପ୍ରକାର ଜଟିଳ ରୋଗ ସହିତ କିଡ଼ନୀ କ୍ୟାନ୍ସର ସମସ୍ୟା ଦୂର ହେଇଯିବ। ଆମେ ଭଗବାନଙ୍କର ଅପାର କରୁଣାରୁ ପୁନର୍ଜନ୍ମ ଲାଭ କରିବା। ହରି ଓମ୍।